10ଟି ତଥ୍ୟ ମାତା ସାବିତ୍ରୀବାଈଙ୍କ ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ ଓ ସମାଜ ସୁଧାରକ। ସାବିତ୍ରୀବାଈ ଫୁଲେ ହେଉଛନ୍ତି ଆଧୁନିକ ଭାରତର ପ୍ରଥମ ନାରୀବାଦୀ। ସେ ବାଲ୍ୟ ବିବାହ, ସତୀପ୍ରଥା ଓ ସମାଜର କୁସଂସ୍କାର ଉପରେ ଲଢ଼େଇ କରିଥିଲେ। ସେ ଥିଲେ ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ ଓ ଝିଅମାନଙ୍କ ପାଇଁ ଖୋଲିଥିଲେ ପ୍ରଥମ ବିଦ୍ୟାଳୟ ମହାତ୍ମା ଜ୍ୟୋତିରାଓଙ୍କ ସହିତ ମିଶିକି। ସେ କେବଳ ଝିଅମାନଙ୍କ ଶିକ୍ଷାକୁ ନେଇକି ଲଢ଼େଇ କରିନଥିଲେ, ସେ ସମାଜରେ ଥିବା ଜାତିପ୍ରଥା ଉପରେ ମଧ୍ୟ ନିଜର ଆବାଜ ଉଠାଇଥିଲେ। ସେ ଓ ଜ୍ୟୋତିରାଓ ଫୁଲେ ମିଶିକି ବିଧବାମାନଙ୍କ ପାଇଁ ଗୋଟିଏ ବିଧବା ଆଶ୍ରମ ଆରମ୍ଭ କରିଥିଲେ। ଏହା ସହିତ ସେମାନେ ଜୋର ଦେଇଥିଲେ ବିଧବାମାନଙ୍କ ପୁନଃବାହ ପାଇଁ। ସେ ତାଙ୍କର ସହମିତ୍ର ଜ୍ୟୋତିରାଓଙ୍କ ସହିତ ମିଶିକି ଅନ୍ତର୍ଜାତୀୟ ବାହା କରୁଥିଲେ, ବିନା କୌଣସି ପୂଜାରୀ ବା ଜ୍ୟୋତିଷର ସୁବିଧା କରିକି। ଆଧୁନିକ ଯୁଗରେ ମାତା ସାବିତ୍ରୀବାଈ ଆଉ ମହାତ୍ମା ଜ୍ୟୋତିରାଓଙ୍କୁ କୁହାଯାଏ ଗୋଟେ ଆଇଡିଆଲ ସହମିତ୍ର ବୋଲି। ସେ ହିନ୍ଦୁ ସମାଜରେ ଚାଲିଥିବା ବିଧବାମାନଙ୍କ କେଶ ଲଣ୍ଡା କରିବାକୁ ମଧ୍ୟ ବିରୋଧ କରିଥିଲେ ଆଉ ଏହି ପ୍ରଥାର ଅନ୍ତ କରିଥିଲେ। ପ୍ରକୃତରେ ଆଜି ଯେଉଁ ଝିଅମାନେ ପାଠ ପଢ଼ି ପାରୁଛନ୍ତି, ତାହାର ମୁଖ୍ୟ ଶ୍ରେୟ ଯାଏ ମାତା ସାବିତ୍ରୀବାଈଙ୍କ ପ୍ରତି। କନ୍ୟା ଭ୍ରୂଣ ହତ୍ୟା, ବିଧବାଙ୍କ ସହିତ ଅତ୍ୟାଚାର, ଜାତିପ୍ରଥା ଆଦି ସମାଜର କୁସଂସ୍କାରକୁ ନେଇ ଲଢ଼େଇ କରିବାରେ ସେ ଥିଲେ ଜଣେ ପ୍ରଖ୍ୟାତ ସମାଜସେବୀ ଓ ସମାଜ ସୁଧାରକ।